ହାଇ ସାଙ୍ଗମାନେ, ଆପଣମାନେ ମୋ ବଗିଚାରୁ ପନିପରିବା ତୋଳିଲା ବେଳେ ଭିଡ଼ିଓ ଦେଖିଥିବେ, କିନ୍ତୁ କେବେ ମଟର ଛୁଇଁ ତୋଳିଲା ବେଳେ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିନଥିଲି। କାହିଁକିନା ମଟର ଛୁଇଁ ମୁଁ କେବେ ହାରଭେଷ୍ଟ କରିକିରି ଘରକୁ ଆଣିବା ଯାଏ ରହେନି। କାହିଁକିନା ଅଧାରୁ ଅଧିକ ମୁଁ ଏକା ହିଁ ଖାଇଦିଏ, ଆଉ ଯାହା ବଳକା ରୁହେ ମୋ ଝିଅ ହିଁ ଖାଇଦିଏ। କାହିଁକିନା ମଟର ଛୁଇଁ ଗଛ ଲଗେଇଲା ବେଳକୁ ନା ଭାରି ମିଠା ମଟର ଛୁଇଁ ଗୁଡ଼ାକ ବାହାରୁଛି ତା ଦେହରୁ। ଆଉ ସେ ମିଠା ମଟର ଛୁଇଁ ଲୋଭରେ ନା ମୁଁ ସବୁ ଖାଇଦଉଛି। ଯେମିତି ମୋର ବାଡ଼ିରେ ଯାହା ଲଗେଇଛି ନା ସବୁ ପନିପରିବା ଭିତରେ ଝୁଡ଼ଙ୍ଗ କେବେ ଆସେନି ମୋ ବଗିଚାରୁ ଘରକୁ କେବେ ଆସେନି ରୋଷେଇ ପାଇଁ, କି ମଟର ଛୁଇଁ କେବେ ଆସେନି, କି ଶୁଲା କେବେ ଆସେନି। ସିଏ ସବୁ ସେ ଛାତ ଉପରେ ହିଁ ସରିଯାଏ। ତ ଆଜି ସେଇଭଳିଆ ଗଛ କାମ କିଛି କରିବା ପାଇଁ ଯାଇଥିଲି ଛାତ ଉପରକୁ, ଦେଖିଲା ବେଳକୁ ପ୍ରଥମେ ମୁଁ ଆଗେ ଝୁଡ଼ଙ୍ଗ ଦିଟା ଖାଇଦେଲି। ତାପରେ ବି ମନ ଜମା ବୁଝିଲାନି, ମଟର ଗଛରେ ଯାଇ ଖୋଜାଖୋଜି କଲା ପରେ ଦିଟା ମାତ୍ର ମଟର ଛୁଇଁ ବାହାରିଲା। ଅଧିକ ବାହାରିଥିଲେ ଟିକେ ଖୁସି ଲାଗିଥାନ୍ତା, ଯାହା ବି ହଉ ଦିଟା ବାହାରିଲା ବି ବହୁତ ଖୁସି ହେଲି। ତାପରେ ଦିଟା ଜାଗାରୁ ପୁଣି 4-6ଟା ଦାନା ମାତ୍ର ବାହାରିଲା। କାହିଁକି ନା ଗୋଟେ ଛୋଟିଆଟେ ଥିଲା ଆଉ ଗୋଟେ ବଡ଼ଟେ ଥିଲା, ଯୋଉଟା ସେଇଟା ବହୁତ ବାହାରିଲା, କିନ୍ତୁ ଛୋଟଟା ଯୋଉଟା ମାତ୍ର ଦିଟା ଦାନା ବାହାରିଲା। ତ ତାକୁ ଖାଇସାରିଲି ମୋର ବାଇଗଣ ଗଛ ଭିତରେ ବସିକିରି, ବାଇଗଣ ବଗିଚା ଭିତରେ ଖାଇସାରିଲା ପରେ ତାକୁ କ'ଣ କଲି ନା, ସେ ଚୋପାକୁ ଜମା ଫିଙ୍ଗିଲିନି। ମାତ୍ର ଦିଟା ଚୋପା ତାକୁ ବି ନଷ୍ଟ ହବାକୁ ଦେଲେନି, ସେଇ ବାଇଗଣ ଗଛ ମୂଳରେ ପୋତିଦେଲି। ସିଏ ବି ଖତ ହବ ନା, ଭିଟାମିନ୍ ଦବ ମୋ ଗଛକୁ, ବାଇଗଣ ଗଛକୁ। ତାପରେ ଏବେ ମୁଁ ଚାଲିଲି ମୋର ବଗିଚାର କିଛି ଫୁଲ ଗଛର କାମ କରିବା ପାଇଁ। ତ ଆଜି ଫୁଲ ଗଛର ଯୋଉ କାମ କରିବି ସେଇଟା ମୋର କସମସ ଗଛ ଉପରେ। କାହିଁକିନା କସମସ ଗଛଟାର ନା ଯେତେ ଫୁଲ, ବାସି ଫୁଲ, ମଉଳା ଫୁଲ ଗୁଡ଼ା କାଟିଲା ବେଳକୁ ସେ ସେତେ କୋଉଠୁ କେଜାଣି ହେଇକି ରହିଯାଉଛି। ତାର ମଞ୍ଜି ଗୁଡ଼ାକ ପ୍ରବଳ ହେଇଯାଉଛି। ଆଉ ଏଇ ଗଛଟା ଏମିତିକା ଗୋଟେ ଗଛ, ଯଦି ଥରେ ହେଲା ୟାର ମଞ୍ଜି ନା, ତାହେଲେ ଆଉ ଫୁଲ ପାଇବା ମହା ମୁସ୍କିଲ ହେଇଯିବ। ଆଉ ୟାର କଡ଼ ବି ଧୀରେ ଧୀରେ କମିବାକୁ ଲାଗିବ। ଏଇଟା ଯେହେତୁ ହାଇବ୍ରିଡ୍ ଗଛ ବୋଲି ସେ ଆଡ଼ଜଷ୍ଟ କରିକି ମୋତେ ଦେଇ ଚାଲିଛି ଏତେ ଦିନ ଯାଏ ଫୁଲ। ତଥାପି ଯାଉ ତାକୁ ବି ମୁଁ ଟିକେ ହେଲ୍ପ କରିବା ପାଇଁ ସବୁ ଫୁଲକୁ, ଯେତିକି ମଉଳା ଫୁଲ ଥିଲା ସବୁକୁ ବାଛି ବୁଛି କାଟିଲି। ଆଉ ତା ଦେହରୁ କିଛିଟା ପାକଳ ହେଇଥିଲା। ପାକଳ ମଞ୍ଜି ଦେଖିଲେ ମୋତେ ଭାରି ଲୋଭ ଲାଗେ। ଆଉ ଗୋଟେ ଭଲ କଥା ଜାଣିଛନ୍ତି, ଏଇ ଯୋଉ ମଉଳା ଫୁଲ ନା ମୁଁ ସବୁ ପକେଇକି ସେଇ ଗ୍ରୋ ବ୍ୟାଗରେ ପକେଇଥିଲି, ସେ ସବୁ ବହୁତ ସାରା ଗଛ ହେଇଥିଲା। ଆଉ ତାକୁ ମୁଁ ସବୁ ଅଲଗା କୁଣ୍ଡକୁ କାଲି ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି, ସିଏ ସବୁ ବଢ଼ିଆ ଭାବରେ ଲାଗିଯାଇଛି। ତ ଏଇ ହାଇବ୍ରିଡ୍ କସମସ୍, କାହିଁକିନା ସବୁବେଳେ ମୋ ପାଖରେ ଯୋଉ କସମସ୍ ଥିଲା ନା, ଦେଶୀ କସମସ୍, ସେଗୁଡ଼ା ଟିକେ ଢିଙ୍ଗା ଢିଙ୍ଗା ହୁଏ। ଏଇଟା ହାଇବ୍ରିଡ୍ ଯେହେତୁ ବହୁତ ବାଙ୍ଗରା ଗଛଟେ ହେଉଛି, ଆଉ ପ୍ରବଳ ମାତ୍ରାରେ ଫୁଲ ବି ଦେଉଛି। ତ ସେଥିପାଇଁ ମୋର ଲୋଭ ହେଇଗଲା, ତାକୁ କିଛି ଗଛ ବି କରିଦେଲି। ଆଉ ଏଇ କସମସ୍ ଫୁଲର ଦେଖୁନାହାନ୍ତି କଲର୍ଟା କେତେ ସୁନ୍ଦର ଆସୁଛି, ବହୁତ ହି ବଢ଼ିଆ କଲର୍। ତ ସେଥିପାଇଁକା ମୁଁ ଏ ମଞ୍ଜିକୁ ବି ମଧ୍ୟ ପୁଣି ତାକୁ ଲୋଭରେ ତାକୁ କ'ଣ କଲେ, ଫିଙ୍ଗିଲିନି। ସେ ମଞ୍ଜିକି ସବୁ ସେଇ ଗ୍ରୋ ବ୍ୟାଗରେ ପକେଇଦେଲି। ଏତେ ଗଛ ପାଇଲେଣି ତଥାପି ମୋର ଲୋଭ ଛାଡୁନି, ତାକୁ ବି ମଧ୍ୟ ସେଇ ଗ୍ରୋ ବ୍ୟାଗରେ ପକେଇଦେଲି। ସିଏ ବି ବହୁତ କମ ଦିନରେ ଦେଖି ଗଛ ହେଇଯିବ। ତ ଏମିତି ଭାବରେ ମୁଁ ଗଛ କରିକି ମୋର ଗାର୍ଡେନକୁ ହରା ଭରା ରଖେ। ଆଜିର ବ୍ଲଗଟି ରଖିଲି, ବାଏ ବାଏ।